Hey friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଆପଣମାନେ ଜାଣିସାରିବେଣି କ'ଣ ହେବାକୁ ଯାଉଛି। କଲରା ଗୋଟା ପୁର ଦିଆ ମସଲା ଭଜା। ଏଇଠି କଲରାକୁ ମୁଁ ସିଝେଇକି ରଖିଦେଇଛି। ଏଇଠି ଦେଖିପାରୁଥିବେ କିଛି ରସୁଣ କୋଲା ନେଇଛି, ଆଉ ମସଲା କରିବା ପାଇଁ ବେସର ଆମେ କିଛି ଜିରା ନେବା, ସୋରିଷ, କିଛି ଶୁଖିଲା ଲଙ୍କା, ଆକୁ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଯଦି ଶିଳ ତ ଥିବ ଘରେ ବହୁତ ବଢ଼ିଆ। ଆମେ ଯେହେତୁ ବାହାରେ ରହୁଛୁ, ଶିଳ ଆମ ପାଖରେ ଆଭେଲେବଲ୍ ନାହିଁ, ସେଥିପାଇଁ ଗ୍ରାଇଣ୍ଡର କରିନେବା। ଏଇଠି ଗୋଟା କଲରାକୁ ସିଝେଇକି ମୁଁ ରଖିଦେଇଛି। କଲରା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଛୋଟମାନେ ଆକୁ ଖାଇବାକୁ ପସନ୍ଦ କରନ୍ତିନି, ମଧ୍ୟ ବଡ଼ମାନେ ବହୁତ ଆକୁ ବହୁତ ଲୋକ ଅଛନ୍ତି ଖାଇବାକୁ ପସନ୍ଦ କରନ୍ତିନି। ଦେହ ପାଇଁ ଏଇଟା ପାଟିକୁ ସିନା ପିତା, ଦେହକୁ ବହୁତ ଭଲ, ଦେହ ପାଇଁ ହିତ। ତ ଏମିତି ଆମେ ମଝିରୁ ଇଏ କରିଦେବା। ଆମେ ଏଇଠି ତେଲ ଦେଇ ସାରିଛେ। ତେଲ ଦେଲା ପରେ ଆମେ ଏଇଠି କିଛି ପିଆଜକୁ ଏମିତି ଜାରି ନେବା। ପିଆଜ ଟିକେ ମଉଳି ଆସିଲେ ଆମେ ଏଇଖିନା ଲଙ୍କା ଗୁଣ୍ଡ ଦେଇଦେବା। ଯେଉଁ ଆଳୁ ସିଝେଇକି ରଖିଥିଲେ, ଦୁଇଟା ଆଳୁ ମୁଁ ନେଇଛି। ଏଇଖିନା ଆଉ ଉପରେ ଆମେ ଯେଉଁ ବେସର ରଖିଥିଲେ, ସ୍ୱାଦ ହିସାବରେ ଲୁଣ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଆମେ ଯେଉଁ ବେସର ରଖିଥିଲେ, ବେସରକୁ ଏବେ ଦେଇଦେବା ଏଥିରେ। ଏଇଠି ଆମର ପୁରା ରେଡି ହେଇଗଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ସ୍ୱାଦ ହିସାବରେ ଦେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ କଲରାକୁ କେଉଁ ଭଳି ମୁଁ ମଝିରୁ କଟ୍ ଲଗେଇ ଦେଇଥିଲି। ଏବେ ଏଇଭଳି ଆମେ ସବୁ କଲରାରେ ଏଇଭଳି ପୁର ଦେଇଦେବା। ଆଉ ଉପରେ ଆମେ ଟିକେ ବେସନ ଆଡ଼୍ କରିଦେବା, କାହିଁକି ନା ଏଟା ବେସନ ଆଡ଼୍ କରିଦେଲେ ପୁର ବାହାରିବ ନାହିଁ, ପୁରା ଅଠା ଭଳି ଲାଗିକି ରହିବ। ଯଦି ଆପଣଙ୍କ କତିରେ ବେସନ ନାହିଁ, ଆପଣ ଅଟାରେ ମଧ୍ୟ ଦେଇପାରିବେ। ସବୁ କଲରାକୁ ସେଇଭଳି ଆମେ ପୁର ଦେଇଦେବା ବା ମସଲା ଭରିଦେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ ଏବେ ଗୋଟେ ତାୱା ବସେଇବା। ମୁଁ ଏଠି ଗୋଟେ ଲୁହାର ତାୱା ନେଇଛି। ଆପଣଙ୍କ କତିରେ ଯେକୌଣସି ପ୍ୟାନ୍ ଥାଉ, କଡ଼େଇ ଥାଉ, ତା ଦେହରେ ଗୋଟା କଲରା ଭଜା ଆରାମସେ ହେଇଯିବ। ଏଇଠି ଦେଖିକି କେୟାରଫୁଲ୍ ଭାଜିବେ, ନହେଲେ ପୁର ଯେଉଁ ମସଲା ଆମେ ଦେଇଛେ ବାହାରି ଯିବ। ମୁଁ ଟିକେ ସୋରିଷ ତେଲ ନେଇଛି କଲରା ଭାଜିବା ପାଇଁ। ଏଠି 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ନଉଟେଇକି ଦେଖାଉଛି। ଗୋଟେ ସାଇଡ୍ ଆର ହେଇ ଆସିଲାଣି। କଲରାଟା ଟିକେ ପୁଡ଼ପୁଡ଼ିଆ ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଭଳି ମୁଁ ଗୋଟା କଲରା ପ୍ରସ୍ତୁତ କରିନେଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।